ନମ୍ବର ୱାନ୍ ଓ ଏସ୍ ଟି ଟି ପରୀକ୍ଷା ପାଇଁ ଆସିଲା ଆଡ଼ମିଟ୍ କାର୍ଡ଼ ଜାନୁଆରୀ ଉଣେଇଶରେ ପରୀକ୍ଷା ଓଡ଼ିଶା ସେକେଣ୍ଡାରୀ ସ୍କୁଲ୍ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓ ଏସ୍ ଟି ଟି ଜାନୁଆରୀ ଉଣେଇଶ ତାରିଖରେ ହେବ ମାଧ୍ୟମିକ ଶିକ୍ଷା ପରିଷଦ ପୋଡ଼ତରା ପରିଚାଳିତ ପରୀକ୍ଷାର ପ୍ରଥମ ପେପର ଏବଂ ଦ୍ୱିତୀୟ ପେପର ଉଣେଇଶ ତାରିଖରେ ପୂର୍ବାହ୍ନ ନଅଟାରୁ ଅପରାହ୍ନ ଚାରିଟା ପର୍ଯ୍ୟନ୍ତ ଚାଲିବ ପ୍ରଥମ ପେପର ପୂର୍ବାହ୍ନ ନଅଟାରୁ ପୂର୍ବାହ୍ନ ଏଗାରଟା ତିରିଶ ଏବଂ ଦ୍ୱିତୀୟ ପେପର୍ ମଧ୍ୟାହ୍ନ ଗୋଟାଏ ତିରିଶରୁ ଅପରାହ୍ନ ଚାରିଟା ଯାଏଁ ଚାଲିବ ତେବେ ପରୀକ୍ଷା ଲାଗି ଜାନୁଆରୀ ବାର ତାରିଖରୁ ବୋର୍ଡ଼ ୱେବ୍ସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହୋଇଛି ପରୀକ୍ଷାର୍ଥୀମାନେ ବୋର୍ଡ଼ ୱେବ୍ସାଇଟ୍ ବି ଏସ୍ସି ଓଡ଼ିଶା ଡଟ୍ ଏସି ଡଟ୍ ଇନ୍ରେ ନିଜ ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଇମେଲ୍ ଆଇଡି ଦ୍ୱାରା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ରାଜ୍ୟର ସେ ପଞ୍ଚଷଠିଟି ପରୀକ୍ଷା କେନ୍ଦ୍ରରେ ଜାନୁଆରୀ ଉଣେଇଶ ପରୀକ୍ଷା ଅନୁଷ୍ଠିତ ହେଉଥିବା ବେଳେ ରାଜ୍ୟରେ ସଡ଼ଚାଳିଶ ହଜାର ସାତଶହ ଚଉରାଶି ପରୀକ୍ଷାର୍ଥୀ ପରୀକ୍ଷା ଦେବେ ନମ୍ବର ଟୁ ସ୍ପଷ୍ଟ ଅକ୍ଷରରେ ପ୍ରେସ୍କ୍ରିପସନ୍ ଲେଖିବାକୁ ଡାକ୍ତରଙ୍କୁ ନିର୍ଦ୍ଦେଶ ନୋଟିସ୍ କଲା ସ୍ୱାସ୍ଥ୍ୟ ବିଭାଗ ଏଥର ସ୍ପଷ୍ଟ ଅକ୍ଷରରେ ଲେଖିବେ ଡାକ୍ତର ଡାକ୍ତରମାନଙ୍କୁ ସ୍ପଷ୍ଟ ଅକ୍ଷରରେ ଲେଖିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନୋଟିସ୍ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ ଡାକ୍ତର ସେଠା ପୋଷ୍ଟମର୍ଟମ୍ ରିପୋର୍ଟକୁ ପ୍ରାଞ୍ଚଳ ଭାବରେ ଲେଖିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଅନେକ ସମୟରେ ପୋଷ୍ଟମର୍ଟମ୍ ରିପୋର୍ଟ ଲେଖିବାକୁ ଥିବାବେଳେ ଅଧିକାଂଶ ଡାକ୍ତରଙ୍କ ଅକ୍ଷର ସଠିକ୍ ଭାବରେ ପଢ଼ି ବୁଝିବା ସମ୍ଭବ ହେଉନଥିଲା ବହୁ ସଂଖ୍ୟକ ଡାକ୍ତର ଏପରି ଲେଖା ବ୍ୟବହାର କରନ୍ତି ଯାହାକୁ କୌଣସି ସାଧାରଣ ବ୍ୟକ୍ତି

ନମ୍ବର ଥ୍ରୀ ଭାରତଚୋଡ଼ ନ୍ୟାୟଯାତ୍ରା ଓଡ଼ିଶାରେ ଚାରିଦିନ ରହିବେ ରାହୁଲ ଗାନ୍ଧୀ ଓଡ଼ିଶାରେ ଚାରିଦିନ ରହିବେ ରାହୁଲ ଗାନ୍ଧୀ ରାହୁଲ ଗାନ୍ଧିଙ୍କ ଭାରତଚୋଡ଼ ନ୍ୟାୟଯାତ୍ରାର ଲୋକ ଉନ୍କୋଚନ ଅବସରରେ ଏହା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ରାହୁଲ ଗାନ୍ଧିଙ୍କ ଭାରତଚୋଡ଼ ନ୍ୟାୟଯାତ୍ରା ପାଇଁ ଲୋକ ଉନ୍କୋଚନ କରିଛି ରାଜ୍ୟ କଂଗ୍ରେସ ଏକ ନମ୍ଘର ଚାରି କରିବା ସହ ସେହି ନମ୍ଘରରେ ମିସ୍ଡ୍ କଲ୍ ଦେଇ ଯାତ୍ରାରେ ସାମିଲ ହେବାକୁ ଲୋକଙ୍କୁ ଅପିଲ୍ କରିଛନ୍ତି କଂଗ୍ରେସ ନେତା ଚାରୋଟି ଜିଲ୍ଲା ଦେଇ ରାହୁଲ ଗାନ୍ଧିଙ୍କ ଭାରତଜୋଡ଼ ନ୍ୟାୟଯାତ୍ରା ଯିବାର କାର୍ଯ୍ୟକ୍ରମ ରହିଛି ମୟୂରଭଞ୍ଜ କେନ୍ଦୁଝର ସୁନ୍ଦରଗଡ଼ ଝାରସୁଗୁଡ଼ା ଦେଇ ଓଡ଼ିଶାରେ ଯାତ୍ରା ହେବ ଜାନୁଆରୀ ଚଉଦରୁ ଆରମ୍ଭ ହେବାକୁ ଥିବା ଏହି ଯାତ୍ରା ଛଅଷଠି ଦିନରେ ପନ୍ଦରଟି ରାଜ୍ୟ ଓ ଶହେ ଦଶଟି ଜିଲ୍ଲା ଦେଇ ଯିବ ନମ୍ବର ଫୋର୍ ସାତମାସ ମଧ୍ୟରେ ସମ୍ବଲପୁର ପାଇଁ ମଞ୍ଜୁର ହୋଇଛି ତିନିଶହ ପଚିଶ କୋଟି ଟଙ୍କା କହିଲେ ଫାଇଭ୍ ଟି ଅଧ୍ୟକ୍ଷ ସମ୍ବଲପୁରରେ ଫାଇଭ୍ ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡ୍ୟାନ୍ ସମ୍ବଲପୁର ପରାଇପାଲି ରମେଟିରେ ପହଞ୍ଚିବା ପରେ ଫାଇଭ୍ ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡ୍ୟାନ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ପରେ ସାଧାରଣ ସଭାରେ ସେ ଯୋଗ ଦେଇଥିଲେ ଏହି ସଭାରେ କାର୍ତ୍ତିକ ପାଣ୍ଡ୍ୟାନ୍ ଉଦ୍ବୋଧନ ଦେଇ କହିଥିଲେ ଯେ ସମ୍ବଲପୁରକୁ ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି ସମ୍ବଲପୁରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି ଧର୍ମାନୁଷ୍ଠାନ ଉନ୍ନତିକରଣ ନେଇ ବାଇଶ ତାରିଖ ସୁଦ୍ଧା ଖୁସି ଖବର ମିଳିବ ମା' ସମଲଶ୍ରୀ ମନ୍ତ୍ର ସ୍ୱପ୍ନ ଭଳି ଲାଗୁଛି ଏଥିସହ ମା' ସମଲେଶ୍ୱରୀ ପୀଠର ସୌନ୍ଦର୍ଯ୍ୟକରଣ କିଭଳି ଲାଗୁଛି ବୋଲି ଲୋକଙ୍କୁ ପଚାରି ବୁଝିଥିଲେ ସେ ପ୍ରଥମ ପର୍ଯ୍ୟାୟରେ ଜୁଲାଇ ପନ୍ଦରରେ ସମ୍ଭଲପୁର ଆସିଥିଲେ ଏହି ସାତ ମାସ ମଧ୍ୟରେ ସମ୍ଭଲପୁର ପାଇଁ ତିନିଶହ ପଚିଶ କୋଟି ଟଙ୍କା ମଞ୍ଜୁର ହୋଇଛି ବୋଲି ଫାଇଭ୍ ଟି ଅଧ୍ୟକ୍ଷ କହିଥିଲେ ଏଥିସହ ଲୋକଙ୍କୁ ବିକାଶର ହିସାବ ଦେଇଥିଲେ ଫାଇଭ୍ ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍ ପିଏସ୍ୱାଇ ନବୀନ କାର୍ଡ଼ରେ ଯୋଡ଼ି ହେବାକୁ ଗ୍ରାମାଞ୍ଚଳବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରତି ପଞ୍ଚାୟତରେ ଲକ୍ଷ୍ମୀ ପସ କରିବ ମାତ୍ର ପାଞ୍ଚ ଟଙ୍କାରେ ମହିଳା ଓ ଛାତ୍ରଛାତ୍ରୀ ଯାତ୍ରା କରିପାରିବେ ବୋଲି ସେ କହିଛନ୍ତି ନମ୍ବର ଫାଇଭ୍ ସ୍ୱାଧୀନତାର ଛଅସ୍ତରି ବର୍ଷ ପରେ ନୀଳଗିରିକୁ ଗଢ଼ିବ ପ୍ରଥମ ପାସେଞ୍ଜର ଟ୍ରେନ୍ ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ସ୍ୱାଧୀନତାର ଛଅସ୍ତରୀ ବର୍ଷ ପରେ ନୀଳଗିରିକୁ ଗଢ଼ିବ ପ୍ରଥମ ପାସେଞ୍ଜର ଟ୍ରେନ୍ ଏହା ସହିତ ନୀଳଗିରିବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହେବାକୁ ଚାହୁଁଛେ ବାଲେଶ୍ୱରର ପୂର୍ବତନ ଜିଲ୍ଲା ମାଜିଷ୍ଟ୍ରେଟ୍ ତଥା ବର୍ତ୍ତମାନର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପାଚି ଦୁଇଦିନିଆ ଗସ୍ତରେ ବାଲେଶ୍ୱରକୁ ଆସୁଛନ୍ତି ସେ ଗତ ଅନେକ ବର୍ଷ ଧରି ବାଲେଶ୍ୱରରୁ ଗୋପୀନାଥପୁର ନୀଳଗିରିକୁ ଏକ ଯାତ୍ରୀବାହୀ ଟ୍ରେନ୍ ଚଳାଇ ନୀଳଗିରିବାସୀଙ୍କ ଆଶାକୁ ପୂରଣ କରିବାକୁ ଚାହୁଁଛନ୍ତି ଆଜି ନୀଳଗିରିବାସୀଙ୍କ ସ୍ୱପ୍ନ ପୂରଣ ହେବାକୁ ଚାହୁଁଛେ ଗୋପୀନାଥପୁର ନୀଳକିରି ରେଲୱେ ଷ୍ଟେସନକୁ ସଜାଇ ପ୍ରସ୍ତୁତ କରିଦିଆଯାଇଛି ପ୍ରତ୍ୟେକ ଦିନ ବାଲେଶ୍ୱର ନୀଳକିରିକୁ ତିନିଥର ପାସେଞ୍ଚର ଟ୍ରେନ୍ ଚଳାଚଳ କରିବା ନେଇ ସୂଚନା ରହିଛି ଏଥିରେ ଲୋକମାନଙ୍କ ଯାତ୍ରା ସୁଗମ ହେବା ସହିତ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ସୁଧାର ଆସିପାରିବ ପରବର୍ତ୍ତୀ ସମୟରେ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏଠାରୁ କୋଲକାତା ଏବଂ ଭୁବନେଶ୍ୱରକୁ ରେଳପଥ ସଂଯୋଗ ହେବ ବାଲେଶ୍ୱରକୁ ଦୁଇଦିନିଆ ଗସ୍ତରେ ଆସି ଆଜି ରେଳମନ୍ତ୍ରୀ ସକାଳ ଆଠଟାରେ ରେମଣାରେ ଅବସ୍ଥିତ କ୍ଷୀରଚର ଗୋପୀନାଥଙ୍କ ଦର୍ଶନ କରିବେ ଏହା ସହିତ ରେଳସେବାର ଶୁଭାରମ୍ଭ କରିବା ସହିତ ରେମଣାରେ ଭାରତ ସଂକଳ୍ପ ଯାତ୍ରାରେ ସାମିଲ ହେବେ ନମ୍ବର ସିକ୍ସ କଳାହାଣ୍ଡି ପାଇଁ ସାତମାସ ଭିତରେ ମଞ୍ଜୁର ହୋଇଛି ପାଞ୍ଚଶହ ସତୁରି କୋଟି ଟଙ୍କା ରୂପାନ୍ତରଣର ସବୁଠୁ ବଡ଼ ଉଦାହରଣ ପାଲଟିଛି କଳାହାଣ୍ଡି ମେଡ଼ିକାଲ କଲେଜ ୟୁନିଭର୍ସିଟି ଇଞ୍ଜିନିୟରିଂ କଲେଜରୁ ଜଳସେଚନ ପର୍ଯ୍ୟନ୍ତ ସବୁ ସୁବିଧା ଯୋଗାଇ ଦିଆଯାଇଛି ଚାଷୀଙ୍କ ପାଇଁ କଳାହାଣ୍ଡିରେ ଜଳସେଚନ ପାଇଁ ଯେଉଁ କାମ ହୋଇଛି ସାରା ରାଜ୍ୟରେ ଆଉ କେଉଁଠି ହୋଇନି ଚାଷୀ ଭାଇଙ୍କ ଜୀବନରେ ବହୁତ ବଡ଼ ଧରଣର ରୂପାନ୍ତର ହୋଇଥିବା ଭବାନୀପାଟଣା ଶ୍ରୀକ୍ରିଷ୍ଣା ପଡ଼ିଆରେ ଫାଇଭ୍ ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡେନ୍ କହିଛନ୍ତି କଳାହାଣ୍ଡି ଜିଲ୍ଲାକୁ ବହୁତ ଭଲପାଆନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଫାଇଭ୍ ଟି ଅଧ୍ୟକ୍ଷ ଦୁଇହଜାର ଦୁଇରେ କଳାହାଣ୍ଡିରେ ଦୁଇ ବର୍ଷ କାମ ଛନ୍ତି ଗାଁ ଗାଁକୁ ଯାଇ ପୁଲିସ୍ ଦେଖିଥିଲେ କଳାହାଣ୍ଡି କେମିତି ଥିଲା ଓ ଏବେ କଳାହାଣ୍ଡି କେମିତି ହୋଇଛି ସେ କଥା ସମସ୍ତେ ଜାଣିଛନ୍ତି କଳାହାଣ୍ଡିବାସୀଙ୍କୁ ପୁରୁଣା ପରିବାର କହି ସମ୍ବୋଧନ କରିଥିଲେ କାର୍ତ୍ତିକ ପାଣ୍ଡିଆନ୍ ଗତ ମେ ଉଣେଇଶହ କୋଡ଼ିଏ ତାରିଖରେ ସେ କଳାହାଣ୍ଡି ଆସିଥିଲେ ସେତେବେଳେ ପାଖାପାଖି ଦୁଇହଜାର ଦରଖାସ୍ତ ନେଇଥିଲେ ଏହା ମଧ୍ୟରେ ଅଠରଶହ ଦରଖାସ୍ତର ସମାଧାନ ହୋଇଛି ସାତମାସ ଭିତରେ କଳାହାଣ୍ଡି ଜିଲ୍ଲା ପାଇଁ ପାଞ୍ଚଶହ ସତୁରି କୋଟି ଟଙ୍କା ମଞ୍ଜୁର କରାଯାଇଛି କଲେଜ ରୂପାନ୍ତରଣ ପାଇଁ ସତେଇଶ କୋଟି ଟଙ୍କା ମଞ୍ଜୁର ହୋଇଛି ଫେବୃୟାରୀ ଶେଷ ସୁଦ୍ଧା କାମ ସରିଯିବ নম্বর সেভেন শ্রীমন্তর পরিক্রমা প্রকল্প পাঁচ থাকিয়া সুরক্ষা ব্যবস্থা শ্রীমন্তর পরিক্রমা প্রকল্প লোকার্পনায় পলিশ পক্ষ ব্যাপক প্রস্তুতি চৌরাশ প্লাটুন্োর্স মুতন করা যাইছে বারো তারিখর পনেরো তারিখ ও ষোল সতেরো তারিখ দুইটি পর্য়ে হয়েছে সুরক্ষা ব্যবস্থা সারা শহরের পাঁচস্তরীয় সুরক্ষা ব্যবস্থা গ্রহণ করা সুরক্ষা ব্যবস্থাকে দুইভাগের বিভক্ত করা ଆଜିଠାରୁ ଷୋହଳ ତାରିଖ ପର୍ଯ୍ୟନ୍ତ ଚଉରାଳିଶ ପ୍ଲାଟୁନ୍ ପୋଲିସ୍ ଫୋର୍ସ କେ ନାଇନ୍ ଟିମ୍ ନୂତନ ହେବେ ଚବିଶ ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ସହ ସିସିଟିଭି ଓ ସର୍ଭେଲାନ୍ସ ଟିମ୍ ବୋମା ନିଷ୍କ୍ରିୟକାରୀ ଟିମ୍ ଫେସ୍ ରିଡ଼ିଙ୍ଗ୍ ଟିମ୍ ନିୟୋଜିତ ହେବେ ଶ୍ରୀମନ୍ଦିର ପରିକ୍ରମା ପାଇଁ ସୁରକ୍ଷା ବ୍ୟବସ୍ଥା ପାଞ୍ଚ ଫାକରେ ବିଭକ୍ତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଶ୍ରୀମନ୍ଦର ପରିକ୍ରମା ମାର୍ଗର ନଅଟି ଗେଟ୍ରେ ରହିବେ ପୋଲିସ ମୁତନ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଦକ୍ଷ ଅଧିକାରୀ ନିୟୋଜିତ ହେବେ ଯଜ୍ଞସ୍ଥଳର ସୁରକ୍ଷା ଓ ଟ୍ରାଫିକ୍ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି ଷୋହଳ ସତର ତାରିଖ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ନମ୍ବର ଏଇଟ୍ ଚାନ୍ଦିପୁରରେ ଆକାଶ ମିଶାଇଲ୍ର ସଫଳ ପରୀକ୍ଷଣ ଭାରତୀୟ ପ୍ରତିରକ୍ଷା ଅନୁସନ୍ଧାନ ସଂଗଠନ ଶୁକ୍ରବାର ଦିନ ଓଡ଼ିଶାର ଚାନ୍ଦିପୁର ରେଞ୍ଜରୁ ଆକାଶ କ୍ଷେପଣାସ୍ତ୍ରର ସଫଳତାର ସହ ପରୀକ୍ଷଣ କରିଛି ଆକାଶ ସେଞ୍ଚ ନିମ୍ନ ଉଚ୍ଚତାରେ ଉଡ଼ୁଥିବା ଶତ୍ରୁ ପକ୍ଷର କ୍ଷେପଣାସ୍ତ୍ରକୁ ସଠିକତା ସହ ମାରିବାରେ ସଫଳ ହୋଇପାରିବ ବୋଲି ଡିଆର୍ଟିଓ ଫିଟି ମଧ୍ୟ ପ୍ରକାଶ କରିଛି ଏହି ମିଶାଇଲ୍ ଘଣ୍ଟା ପ୍ରତି ତିନି ହଜାର ସତାଅଶୀ କିଲୋମିଟର ବେକରେ ଉଡ଼ିଥାଏ ଶତ୍ରୁକୁ ଆଖି ପଲକରେ ଟାର୍ଗେଟ୍ କରି ମାରିବାରେ ସଫଳ ହେବ ବୋଲି ଡିଆର୍ଟିଓ କହିଛି ଗୋଟିଏ ସେକେଣ୍ଡରେ ପ୍ରାୟ ଏକ କିଲୋମିଟର ଦୂରତା ଅତିକ୍ରମ କରିବାର କ୍ଷମତା ରହିଛି ଆକାଶ ଏନ୍ସିର ପୁରୁଣା ସଂସ୍କରଣ ଭାରତୀୟ ସେନାରେ ଏବେ ନିୟୋଜିତ ରହିଛି ଭାରତ ଓ ଚୀନ୍ ମଧ୍ୟରେ ସୀମା ବିପଦ ଦେଖାଦେବା ପରଠାରୁ ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ୍ ବାଲେଶୀର ଆକାଶ କ୍ଷେପଣାସ୍ତ୍ର ନିୟୋଜିତ ରହିଛି ଏହା ବ୍ୟତୀତ ମିଶାଲ୍ ଗ୍ୱାଲିୟର ଜଲପାଇଗୁଡ଼ି ତେଜପୁର ଜୋରହାଟ୍ ଓ ପୁଣେପେସ୍ରେ ମଧ୍ୟ ନିୟୋଜିତ ହୋଇଥିବାର ସୂଚନା ରହିଛି ନମ୍ବର ନାଇନ୍ କୃଷି ଓଡ଼ିଶା ଦୁଇହଜାର ଚବିଶ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ଜନତା ମଇଦାନଠାରେ କୃଷି ଓଡ଼ିଶା ଦୁଇହଜାର ଚବିଶ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବର୍ଷର ମୁଖ୍ୟ ପ୍ରସଙ୍ଗ ରହିଛି କୃଷି ପ୍ରଗତିରେ ମହିଳା ଏହି ଅବସରରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ କ୍ଷେତ୍ରରେ ମହିଳାମାନଙ୍କୁ ଅଧିକ ଭାଗିଦାରୀ ପାଇଁ ଆହ୍ୱାନ ଦେଇଛନ୍ତି ଏହି ଅବସରରେ ସାରା ରାଜ୍ୟର ଚାଷୀମାନଙ୍କୁ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ କହିଥିଲେ କୃଷି ଓଡ଼ିଶା କାର୍ଯ୍ୟକ୍ରମ ରାଜ୍ୟର ମହିଳା ଚାଷୀଙ୍କ ପାଇଁ ସମର୍ପିତ ଏହା କୃଷି କ୍ଷେତ୍ରରେ ମା'ମାନଙ୍କ ଅବଦାନକୁ ସମ୍ମାନ ଜଣାଇବା ସହ ଏହା ଏ କ୍ଷେତ୍ରରେ ସେମାନଙ୍କ ଯୋଗଦାନକୁ ଉତ୍ସାହିତ ଆଜି କୃଷି କ୍ଷେତ୍ରରେ ମଧ୍ୟ ମା'ମାନଙ୍କୁ ଆହୁରି ଆଗକୁ ଯିବାର ସମୟ ଆସିଛି କୃଷି ଉଦ୍ୟୋଗ କ୍ଷେତ୍ରରେ ସେମାନଙ୍କ ପାଇଁ ବହୁତ ସୁଯୋଗ ଅଛି ମା' ମାନଙ୍କ ସଶକ୍ତିକରଣ କେବଳ ଏକ ପରିବାରକୁ ନୁହେଁ ବରଂ ସାରା ସମାଜକୁ ସଶକ୍ତ କରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଭବନ ଏବଂ ଇମେଜ୍ର ନୂଆ କ୍ୟାମ୍ପସ୍ ପାଇଁ ଭିଭି ରଖିଥିଲେ ଶହେ ତେର କୋଟି ଟଙ୍କା ବିନିଯୋଗ ନେଇ କ୍ୟାମ୍ପସ୍ ସ୍ଥାନୀୟ ଶ୍ରୀପୁରଠାରେ ପ୍ରତିଷ୍ଠା କରାଯାଉଛି ସେହିପରି କୃଷି ଉଦ୍ୟୋଗ ଭବନ ନୂଆପଲ୍ଲୀଠାରେ ପ୍ରତିଷ୍ଠା କରାଯାଉଛି ଏଥିପାଇଁ ଅଠେଇଶ କୋଟି ଟଙ୍କା ବିନିଯୋଗ କରାଯିବ ଏହା ସହିତ ଅଭିନବ କୃଷି ଯନ୍ତ୍ରପାତି ପ୍ରୋସାହନ ଯୋଜନାରେ ସତର ଜଣ କୃଷି ଶିକ ପୁରସ୍କୃତ କରିବା ସହ ଦଶ ଜଣ ସଫଳ ମହିଳା ଚାଷୀଙ୍କୁ ସମ୍ମାନିତ କରିଥିଲେ ନମ୍ବର ଟେନ୍କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ ସାଥିରେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ নম্বৰ টেন এছ আই চয়নৰে ব্য়পক অনিয়মতা অভিযোগ চৰকাৰ হাইকোৰ্ট জবাব তলফ পুলিচ সব ইনস্পেক্টৰ চয়নৰে বেয়াক অনিয়মতা হৈ থাৰ অভিযোগ ৰিটাৰ্ণ এক্সাম বেলেগ ফুল প্ৰশ্নপত্ৰ দিয়া যিক্ৰান্ত পুলিচ ৰিক্ৰুটমেণ্ট বোৰ্ড কোনো পদক্ষেপ নে নাহ এপৰকি ফাইনাল মেৰিট লিষ্ট প্ৰকাশ পাই বেলেগক কট অফ মাৰ্কেৰে মাজিয়াতি হৈ অভিযোগ হৈছে তাৰপিছত আধাৰ কৰি হাইকোৰ্টৰে দায়ৰ হৈ থকা মামলাৰ কালি শুনা হৈছে পুলিচ ৰিকুটমেণ্ট বোৰ্ড আৰু চৰকাৰ হাইকোৰ্ট জবাব তলব কৰি জবাব দাখিল নিৰ্দেশ দিছে

ନମ୍ବର ଇଲେଭେନ୍ ରାଷ୍ଟ୍ର ଉଦ୍ଦେଶ୍ୟରେ ଅଟଳ ସେତୁ ସମର୍ପିତ ପିଏମ୍ ମୋଦି କଲେ ଉଦ୍ଘାଟନ ଲୋକାର୍ପିତ ହେଲା ଭାରତର ସବୁଠୁ ଲମ୍ବା ସେତୁ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଟଳ ସେତୁ ଉଦ୍ଘାଟନ କରିଛନ୍ତି ଏହି ସେତୁ କେବଳ ଭାରତର ସବୁଠୁ ଲମ୍ବା ସେତୁ ନୁହେଁ ବରଂ ଏହା ସବୁଠୁ ଲମ୍ବା ସାମୁଦ୍ରିକ ସେତୁ ମଧ୍ୟ ଏକୋଇଶ ଦଶମିକ ଆଠ କିଲୋମିଟର ଲମ୍ବା ଏବଂ ଛଲେନ୍ ବିଶିଷ୍ଟ ଏହି ସେତୁ ମୁମ୍ବାଇ ଅନ୍ତର୍ଜାତୀୟ ଏୟାରପୋର୍ଟ ଏବଂ ନଭି ମୁମ୍ବାଇ ଅନ୍ତରାଷ୍ଟ୍ରୀୟ ବିମାନ ପନ୍ଦରକୁ ସୁଦ୍ଧା ସଳଖ ଯୋଡ଼ିବ ଆଉ ମୁମ୍ବାଇରୁ ପୁନେ ଗୋଆ ଏବଂ ଦକ୍ଷିଣ ଭାରତର ଯାତ୍ରା ସମୟ ମଧ୍ୟ କମ୍ ହେବ ଆହୁରି ମଧ୍ୟ ମୁମ୍ବାଇ ବନ୍ଦର ଏବଂ ଜବାହରଲାଲ ନେହେରୁ ବନ୍ଦର ମଧ୍ୟ ଯୋଗାଯୋଗର ସୁଧାର ହେବ ସମୁଦ୍ର ଉପରେ ସେତୁର ଷୋହଳ ଦଶମିକ ପାଞ୍ଚ କିଲୋମିଟର ଓ ଭୂମି ଉପରେ ପାଞ୍ଚ ଦଶମିକ ପାଞ୍ଚ କିଲୋମିଟର ନିର୍ମାଣ ହୋଇଛି ସେତୁ ନିର୍ମାଣରେ ମୋଟ ସତର ହଜାର ଆଠଶହ ତେୟାଳିଶ କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ସେତୁରେ ଚାରିଶହ ସିସିଟିଭି କ୍ୟାମେରା ଲାଗିଛି ପ୍ରତିଦିନ ଏହାପରେ ସତୁରି ହଜାର ଗାଡ଼ି ଚଳାଚଳ କରିବ ଦୁଇହଜାର ଷୋହଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶିଳାନ୍ୟାସ କରିଥିଲେ ନମ୍ବର ଟୁଏଲଭ ଦେଶବାସୀଙ୍କ ନିମନ୍ତେ ପ୍ରଧାନମନ୍ତ୍ରୀଙ୍କ ଅଡିଓ ବାର୍ତ୍ତା କହିଲେ ଭାବୁକୁ ଅନୁଭବ କରୁଛେ ଜାନୁଆରୀ ବାଇଶରେ ହେବାକୁ ଥିବା ଅଯୋଧ୍ୟା ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦେଶବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କ ଅଡିଓ ବାର୍ତ୍ତା ଜାରି କରିଛନ୍ତି ବାର୍ତ୍ତାରେ ପ୍ରଧାନମନ୍ତ୍ରୀ ତେସର କୋଟି କୋଟି ରାମ ଭକ୍ତାଙ୍କୁ ପ୍ରଣାମ କରି କହିଛନ୍ତି ଯେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ନିମନ୍ତେ ଆଜିଠାରୁ ମାତ୍ର ଏଗାରତନ ସମୟ ପହଞ୍ଚିଛି ଏକ୍ସରେ ପୋଷ୍ଟ ହୋଇଥିବା ଦଶ ମିନିଟ୍ର ଅଡିଓ ବାର୍ତ୍ତାରେ ପ୍ରଧାନମନ୍ତ୍ରୀ ଭାବୁକୁ ଅନୁଭବ କରୁଥିବା କହିଛନ୍ତି ସେ ଜୀବନରେ ପ୍ରଥମଥର ଏପରି ଅନୁଭବ କରୁଥିବା କହିଥିବାବେଳେ ଏଥିପାଇଁ ଆଜିଠାରୁ ଏଗାର ତାର ପର୍ଯ୍ୟନ୍ତ ବିଶେଷ ଅନୁଷ୍ଠାନ କରିବାକୁ ଯାଉଥିବା କହିଛନ୍ତି ଏହି କାମ ପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଆଶୀର୍ବାଦ କାମନା ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସେ ତାଙ୍କର ଏହି ଅନୁଷ୍ଠାନ ନାସିକ୍ର ପଞ୍ଚବର୍ତ୍ତୀ ଧାମରୁ କରିବାକୁ ଯାଉଛନ୍ତି ଯେଉଁଠି ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାଙ୍କ ବନବାସ କାଳରେ ସବୁଠୁ ଅଧିକ ସମୟ ବ୍ୟତୀତ କରିଥିଲେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଜାନୁଆରୀ ବାଇଶ ତାରିଖ ଦିନ ଯେତେବେଳେ ରାମ ମନ୍ଦିର ଗର୍ଭଗୃହକୁ ଯିବେ ସେତେବେଳେ ଦେଶବାସୀଙ୍କ ଶକ୍ତି ତାଙ୍କ ସହ ଥିବ ପ୍ରଧାନମନ୍ତ୍ରୀ କହିଛନ୍ତି ଯାହା ମୋର ପରମ ସୌଭାଗ୍ୟ ଯି ପୁଣ୍ୟ ଅବସରରେ ମୁଁ ସାକ୍ଷୀ ରହିବେ ପ୍ରଭୁ ମୋତେ ପ୍ରାଣ ପ୍ରତିଷ୍ଠା କାଳରେ ଭାରତବାସୀଙ୍କ ପକ୍ଷରୁ ନିମିତ୍ତ କରିଛନ୍ତି ନମ୍ବର ଥାର୍ଟିନ୍ ଝିଅଙ୍କ ବିବାହ ବୟସ ହେବ ଏକୋଇଶ ବର୍ଷ ହିମାଚଳ ପ୍ରଦେଶ କ୍ୟାବିନେଟ୍ରେ ପ୍ରସ୍ତାବ ପାସ୍ ହିମାଚଳ ପ୍ରଦେଶ କ୍ୟାବିନେଟ୍ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ହିମାଚଳ ପ୍ରଦେଶରେ ଝିଅଙ୍କ ବିବାହ ବୟସର ପରିବର୍ତ୍ତନ ଅଣାଯାଇଛି ଏବେ ଝିଅମାନେ ଅଠର ବର୍ଷ ପରିବର୍ତ୍ତେ ଏକୋଇଶ ବର୍ଷ ବୟସରେ ବିଭାହ କରିବେ ହିମାଚଳ କ୍ୟାବିନେଟ୍ ବୈଠକରେ ଝିଅର ସର୍ବନିମ୍ନ ବୟସକୁ ଏକୋଇଶ ବର୍ଷକୁ ବୃଦ୍ଧି କରିବାକୁ ପ୍ରସ୍ତାବ ପାସ୍ କରିଛି ବର୍ତ୍ତମାନ ପ୍ରସ୍ତାବ କେନ୍ଦ୍ରକୁ ପଠାଯିବ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା ଏହି ବୈଠକ ପ୍ରାୟ ତିନି ଘଣ୍ଟା ଧରି ଚାଲିଥିଲା ବୈଠକରେ ମୁଖ୍ୟମନ୍ତ୍ରୀ ପିଥଫା ଏକଲ ନାରୀ ଯୋଜନା ଏବଂ ହିମାଚଳ ପ୍ରଦେଶ ଡିଜିଟାଲ୍ ନୀତିକୁ ମଧ୍ୟ ଅନୁମୋଦନ କରାଯାଇଛି ଏଥିରେ ହିମାଚଳର ନୂତନ ଚଳଚ୍ଚିତ୍ର ନୀତି ଅନୁମୋଦନ କରାଯାଇଛି ଏବେ ହିମାଚଳରେ ସୁଟିଂ ପାଇଁ ଆବଶ୍ୟକ ଅନୁମତି ବର୍ତ୍ତମାନ ତିନିଦିନ ମଧ୍ୟରେ ତିଆଯିବ ଫଳରେ ଚଳଚ୍ଚିତ୍ର ନିର୍ମାତାମାନେ ଉପକୃତ ହେବେ ଏହା ବ୍ୟତୀତ ଅବଧିଭିତ୍ତିକ ଅତିଥି ଶିକ୍ଷକ ନିଯୁକ୍ତି ପାଇଁ ନିଷ୍ପତ୍ତି ନିଆଯାଇଛେ ଏଥିପାଇଁ ଛବିଶହ ପଦବୀକୁ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛି ଛଅ ବର୍ଷ ପସରେ ପିତାଳୟରେ ପିଲାମାନଙ୍କର ଆଡ଼ମିସନ୍ ନିୟମକୁ କୋହଳ କରିବାକୁ ନିଷ୍ପତ୍ତି ନିଆଯାଇଛି ନମ୍ବର ଫୋର୍ଟିନ୍ ପୁଣି ରୁଷିଆକୁ ଫେରିଲା ଆମେରିକା ସତର ମାସ ପରେ ଆରମ୍ଭ କଲା ତୈଳ ଆମଦାନୀ ୟୁକ୍ରେନ୍ ଉପରେ ସୈନ୍ୟ ହସ୍ତକ୍ଷେପକୁ ବିରୋଧ କରି ମସ୍କୋ ଉପରେ ଲଗାଯାଇଥିବା କଟକଣା ସତ୍ତ୍ୱେ ଆମେରିକା ଏକ ବର୍ଷରୁ ଅଧିକ କାଳ ପରେ ରୁଷିଆରେ ପୁଣି ଥରେ ତୈଳ ଆମଦାନୀ ଆରମ୍ଭ କରିଛି ୟୁଏସ୍ ନର୍ସି ଇନଫର୍ମେସନ୍ ଆଡ଼ମିନିଷ୍ଟ୍ରେସନ୍ ସୂଚନା ଦେଇଛନ୍ତି ଇଆଇଏଙ୍କ ସୂଚନା ଅନୁସାରେ ଆମେରିକା ଅକ୍ଟୋବରରେ ଛତିଶ ହଜାର ଆଠଶହ ବ୍ୟାରେଲ୍ ଓ ନଭେମ୍ବରରେ ନଅ ହଜାର ନଅଶହ ବ୍ୟାରେଲ୍ ଋଷିଆ ତୈଳ ଆମଦାନୀ କରିଛି କଟକଣା ପ୍ରବର୍ତ୍ତନ ଦେଖାରେଖା କରୁଥିବା ଆମେରିକା ଟ୍ରେଜରୀ ବିଭାଗ ବିଦେଶୀ ସମ୍ପତ୍ତି ନିୟନ୍ତ୍ରଣ କାର୍ଯ୍ୟାଳୟଙ୍କ ଦ୍ୱାରା ଜାରି ସ୍ପେସିଫିକ୍ ଲାଇସେନ୍ସ

ନମ୍ବର ଫିଫ୍ଟିନ୍ ଘୁଞ୍ଚିଲା ସମ୍ବଲପୁର ଜିମ୍ ୟୁନିଭର୍ସିଟି ପରୀକ୍ଷା ନୂଆ ଓ କାର୍ଯ୍ୟକ୍ରମ ପାଇଁ ଘୁଚିଲା ସମ୍ବଲପୁର ଜିମ୍ ୟୁନିଭର୍ସିଟିର ପରୀକ୍ଷା ଜାନୁଆରୀ ତେର ଅର୍ଥାତ୍ ଆଜି ହେବାକୁ ଥିବା ପରୀକ୍ଷା ଚବିଶ ତାରିଖରେ ହେବ ଆଜି ସମ୍ବଲପୁର ମନ୍ଦଲିଆ ଗ୍ରାଉଣ୍ଡରେ ନୂଆ ଓ ଚୁପଡ଼ିସନ୍ ଅଫିନ୍ ଓଡ଼ିଶାର କାର୍ଯ୍ୟ ପାଇଁ ଆୟୋଜନ କରାଯାଉଛି ଏଥିପାଇଁ ପରୀକ୍ଷା ଖୁଞ୍ଚାଇବାକୁ ଜିଲ୍ଲା ପରିଷଦ ପକ୍ଷରୁ ୟୁନିଭର୍ସିଟିକୁ ଚିଠି ଲେଖାଯାଇଥିଲା ଏହାପରେ ଜିମ୍ ୟୁନିଭର୍ସିଟିର ପରୀକ୍ଷା ଖୁଞ୍ଚିଛି ଆଜି ହେବାକୁ ଥିବା ପରୀକ୍ଷା ଚବିଶ ତାରିଖରେ ହେବ ଏ ସମ୍ପର୍କିତ ନିର୍ଦ୍ଦେଶନାମା ମଧ୍ୟ ୟୁନିଭର୍ସିଟି ପକ୍ଷରୁ ଜାରି କରାଯାଇଛି ଏହା ସହିତ କାର୍ଯ୍ୟକ୍ରମରେ ବହୁତ ଭିଡ଼ ହେବାର ସମ୍ଭାବନା ରହିଛି ଯେଉଁ ଛାତ୍ରଛାତ୍ରୀମାନେ ସାମସ ପୋର୍ଟାଲ ରେ ପଞ୍ଜୀକୃତ କରିଥିବେ କେବଳ ସେମାନେ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ ବୋଲି ଜିଲ୍ଲା ପରିଷଦ ସମ୍ବଲପୁର ପକ୍ଷରୁ କୁହାଯାଇଛି ଆଜି ଜାନୁଆରୀ ମାସ ତେର ତାରିଖ ଶନିବାର ଏବେ ଆମେ ଜାଣିବା ବାରଟି ରାଶିର ସମ୍ପୂର୍ଣ୍ଣ ରାଶି ଫଳ ନମ୍ବର ୱାନ୍ ମେଷ ରାଶି ପାରିବାରିକ ସମସ୍ୟା ପରିବହନରେ ଝଗଡ଼ା ଯାନବାହାନରେ କ୍ଷତିର ସମ୍ଭାବନା ହେତୁ ସତର୍କତା ରକ୍ଷା କରିବା ଭଲ କେତେକ କ୍ଷେତ୍ରରେ ହାତରୁ ଖାଇ ପରପାଇ ଖଟିବାକୁ ପଡ଼ିପାରେ ଶିକ୍ଷା କ୍ଷେତ୍ରରେ ପିଲାଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ଉପୁଜିପାରେ ନିକଟ ସମ୍ପର୍କୀୟମାନଙ୍କ ସହ ମିତ୍ରତା ପନ୍ଥନରେ ଆବଦ୍ଧ ହେବେ ନମ୍ବର ଟୁ ବୃଷ ରାଶି ଆଜି ଆପଣ ଚୁକ୍ତି ଫଳରେ ସମସ୍ୟାର ସମାଧାନ କରିବେ ଆଜିର ଯାତ୍ରାରେ ଅଫ୍ଲସୂତା ଫଳ ପାଇବେ କିନ୍ତୁ ସକାଳୁ ସକାଳୁ ଅଯଥା କଥା କଟାକଟି କାରଣରୁ ମନଟା ପିଗିଡ଼ି ଯାଇପାରେ ବ୍ୟବସାୟ ପରିବହନ ସାହିତ୍ୟ ଓ সাম্পদিকত ক্ষেত্ৰত প্ৰশংসিত হেৰি বিভিন্ন কাৰণকুনি কৰ্মক্ষেত্ৰৰ সমস্যা পোহ হৈ পাৰে ନମ୍ବର ଥ୍ରୀ ମିଥୁନ ରାଶି ଆଜି ପ୍ରତ୍ୟେକ କାମ ସମସ୍ୟା ବହୁଳ ରହିବା ହେତୁ କିଛି ସମସ୍ୟା ଭିତର ଦେଇ କଟିବ ବିଭିନ୍ନ ପ୍ରକାର କାର୍ଯ୍ୟ ବ୍ୟସ୍ତତା କାରଣରୁ ମନ ମଧ୍ୟ ଭଲ ରହିବ ନାହିଁ ଗୃହଭୂମି ଗାଡ଼ି ମଟର ସମ୍ପର୍କୀୟ ଦୁଶ୍ଚିନ୍ତା ଆସିଲେ ମଧ୍ୟ ସମାଧାନ ହୋଇଯିବ କିନ୍ତୁ ପାରିବାରିକ ସମସ୍ୟା ନେଇ ବିରସ ମନରେ ରହି ବନ୍ଧୁଙ୍କ ସହ ଆଲୋଚନା କରିପାରନ୍ତି ନମ୍ବର ଫୋର୍ କର୍କଟ ରାଶି କର୍ମକ୍ଷେତ୍ରରେ ପରିସ୍ଥିତିକୁ ସାମ୍ନା କରିବାକୁ ଯାଇ ଉପସ୍ଥିତ ପୁଥିବୋକ ପିପଦମୁକ୍ତ ହେବେ ଗତକାଲିର ଚଚନା ପତଳାଇବା ପାଇଁ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ ଅର୍ଥ ସମସ୍ୟା ଯାନବାହାନ ନିର୍ମାଣ କାମ ସଭା ସମିତି ଓ ମାଙ୍ଗଳିକ କାର୍ଯ୍ୟରେ ପାଠ ଉପୁଜିପାରେ ସଫଳତା ପାଇବେ ସିଂହ ରାଶି ବିଭିନ୍ନ କ୍ଷେତ୍ରରେ ଅଭିଯୋଗ ଆସିପାରେ ଯାହାକି ସମସ୍ୟାକୁ ବୃଦ୍ଧି କରିବାରେ ସହାୟକ ହେବ ଅକୁହା କଥାକୁ ବନ୍ଧୁଙ୍କ ଆଗରେ ପଖାଣି ପଶିବେ ଆବଶ୍ୟକ କେବଳ ସହାନୁଭୂତି ବ୍ୟତୀତ କିଛି ଲାଭ ହେବନି ଅସମ୍ପୂର୍ଣ୍ଣ କାମକୁ ପୂର୍ଣ୍ଣାଙ୍ଗ କରିପାରେ ଅବହେଳା କରିପାରନ୍ତି କେତେକ କାମ ସକାଶେ ଅନ୍ୟର ସାହାଯ୍ୟ ନେବାକୁ ବାଧ୍ୟ ହେବେ ନମ୍ବର କନ୍ୟାରାଶି ପରିବାରର ବିଭିନ୍ନ ପ୍ରକାର ବ୍ୟତିକ୍ରମର ଚିନ୍ତା ମନକୁ ଆନ୍ଦୋଳିତ କରିପାରେ ପାଖ ପଡ଼ୋଶୀଙ୍କ ଅସଞ୍ଚତ କାର୍ଯ୍ୟକଳାପ ସମସ୍ୟାକୁ ପଠାଇ ଦେବ କର୍ମକ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେଇ ପ୍ରଶଂସିତ ହେବେ ଧର୍ମାନୁଷ୍ଠାନ କିମ୍ବା ସାଙ୍ଗଠନିକ କାର୍ଯ୍ୟର ନେତୃତ୍ୱ ନେଇପାରନ୍ତି ନମ୍ବର ସେଭେନ୍ ତୁଳାରାଶି ଖଳ ଲୋକଙ୍କ କଥାକୁ ବିଶ୍ୱାସ କରି ନିଜ ଲୋକଙ୍କ ଚକ୍ଷୁଶୀଳ ହେବେ ଘର ସଜାସଜି କିମ୍ବା ମରାମତି କାମରେ ସମୟ ଅତିବାହିତ କରିବେ ପାରିବାରିକ ସମସ୍ୟାର ସରଳ ସମାଧାନ କରିବେ ଅର୍ଥ ସଙ୍କଟ ପୂର୍ବପରି ଲାଗି ରହିବା କାରଣରୁ କେତେକ କାମ ଅଟକି ରହିବ କର୍ମକ୍ଷେତ୍ରରେ ସଂଯମତା ଅବଲମ୍ବନ କରିବା ଭଲ ହେବ ନମ୍ବର ଏଇଟ ବିଛା ରାଶି ସକାଳୁ ସକାଳୁ ବିଭିନ୍ନ ପ୍ରକାର ଦୁର୍ଭାବନାରେ ମନ ବିଚଳିତ ରହିବ ପ୍ରଶାସନ ରାଜନୀତି ଯାତ୍ରା ଓ କଚେରୀ ମାମଲା କ୍ଷେତ୍ରରେ ଆଶାଜନକ ଫଳ ପାଇବେ ଅଜଣା ଅଶୁଣା ବ୍ୟକ୍ତି ପ୍ରତି ସତର୍କ ରୁହନ୍ତୁ ନହେଲେ ଆକସ୍ମିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ କର୍ମକ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କ ସାନିଧ୍ୟାଭ କରିପାରନ୍ତି ନମ୍ବର ନାଇନ୍ ଧନୁ ରାଶି ବିଭିନ୍ନ ସମସ୍ୟା ସାଙ୍ଗକୁ ଖର୍ଚ୍ଚ ବୃଦ୍ଧି କାରଣରୁ ମାନସିକ ସ୍ଥିତି ବିଗିଡ଼ି ଯାଇପାରେ ଭଲ କଥା କହିଲେ ମଧ୍ୟ ପନ୍ଥୁ ତାହାକୁ ଭୁଲ ଦୃଷ୍ଟିକୋଣରୁ ବିଚାର କରିବେ ବ୍ୟବସାୟ ପରିବହନରେ ଆକସ୍ମିକ ସମସ୍ୟା ଚତୁରତାର ସହ ସମାଧାନ କରିବେ ବନ୍ଧୁଙ୍କ ଦ୍ୱାରା ନିମନ୍ତ୍ରିତ ହୋଇ ମନୋରଞ୍ଜନ କାର୍ଯ୍ୟକ୍ରମରେ ଶୁଭ ଖବରକୁ ଆହ୍ଲାଦିତ କରିବ ଆର୍ଥିକ ନଟନର ସମ୍ମୁଖୀନ ହେବାକୁ ପଡ଼ିପାରେ କର୍ମକ୍ଷେତ୍ରରେ ଚୁପଚାପ ହୋଇ ପଶୁ ରହିଲେ ବହୁ କ୍ଷତି ସହିବାକୁ ପଡ଼ିବ ବିପଦପୂର୍ଣ୍ଣ ପରିସ୍ଥିତିରେ ପଦସ୍ଥ ବ୍ୟକ୍ତିଙ୍କ ସ୍ନାନରୁ ଉପକୃତ ହେବେ ନମ୍ବର ଇଲେଭେନ୍ କୁମ୍ଭ ରାଶି ଆଜି କର୍ମକ୍ଷେତ୍ର ପରିପାର ବନ୍ଧୁ ସମ୍ପର୍କ ପ୍ରଭୃତିକୁ ଦୃଢ଼ୀଭୂତ କରିପାରିବେ ହାତ ପାତ କିମ୍ବା ଆଣ୍ଠୁ ଗଣ୍ଠିରେ ପୀଡ଼ା ଲାଗିପାରେ ହଠାତ୍ ଯାତ୍ରାରେ କୌଣସି ସ୍ଥାନକୁ ସେବାକୁ ମନସ୍ଥ କରି ପାଠରୁ ଫେରିଆସିବାକୁ ପଡ଼ିବ କୌଣସି ଅନୁଷ୍ଠାନ ତରଫରୁ ଅର୍ଥ ଓ ସମ୍ମାନ ପାଇବେ ନମ୍ବର ଟୁଏଲଭ ମୀନରାଶି ଆଜି ଛୋଟ କଥାକୁ କେନ୍ଦ୍ର କରି ପରିବାର କ୍ଷେତ୍ରରେ ବିବାତା ପଢିପାରେ ଅଧସ୍ଥନ କର୍ମଚାରୀଙ୍କୁ ଅସହ୍ୟ କଟୁକଥା ପ୍ରୟୋଗ କରି ଅପମାନିତ ହେବେ କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ ବାଣିଜ୍ୟ ବ୍ୟବସ୍ଥାରେ ଆସାନୁରୂପ ସୁଫଳ ପାଇବେ